ହ୍ୟାଲୋ ଭିୟର୍ସ, ୱେଲକମ୍ ଟୁ ଏସ୍କେପ୍ ଏଜୁକେସନ୍ ଓଡ଼ିଆ। ଜୟ ଜଗନ୍ନାଥ। ବନ୍ଧୁଗଣ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏସ୍କେପି ଏଜୁକେସନ୍ ଓଡ଼ିଆ ପରିବାରକୁ। ତ ବନ୍ଧୁଗଣ, ଆଜି ଆପଣମାନଙ୍କ ପାଇଁ କେତେ ଗୁଡ଼ାଏ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ମୁଁ ନେଇ ଆସିଛି, ଯେଉଁଟାକି ହେଉଛି ଶିକ୍ଷା ସମ୍ପର୍କିତ ବଡ଼ ଖବର, ଯେଉଁଟାକି ଆପଣ ଦେଖିବେ ଏବଂ ଜାଣିବେ କ'ଣ ରହୁଛି ଆଜିର ଶିକ୍ଷା ସମ୍ପର୍କିତ ବଡ଼ ଖବର, ଏଜୁକେସନ୍କୁ ନେଇକି କ'ଣ ରହୁଛି ସବୁଠୁ ଆଜିର ବଡ଼ ଖବର। ଦେଖିବା ପାଇଁ ଚାହୁଁଛନ୍ତି ତ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର୍ କରିବେ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ନୂଆ କରି ଦେଖୁଛନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଗୋଟେ ଗୋଟେ ସବସ୍କ୍ରାଇବ୍ କଲେ ଜାଣିବି ଯେ ମୁଁ ଆପଣମାନଙ୍କ ପାଇଁ ମୋ ପାଇଁ ବହୁତ ଗୁଡ଼ା ଭଲ ପାଇବେ ଆପଣମାନେ ଦେଉଛନ୍ତି। ସୋ ଦ୍ୟାଟ୍ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ଟପିକ୍। ତ ଦେଖିବେ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ହୃଦୟକୁ ଛୁଇଁଲେ ନିଶ୍ଚିତ ଭାବେ ଗୋଟେ ଗୋଟେ ଲାଇକ୍ କରିବେ, ଆଉ ସାଙ୍ଗମାନଙ୍କ ସହିତ ସେୟାର୍ କରିଦେବେ। ଓକେ, ଦେଖିପାରୁଛନ୍ତି ତଳେ ଆମ ଚ୍ୟାନେଲ୍ ଅଛି ଏସ୍କେବି ଏଜୁକେସନ୍ ଓଡ଼ିଆ। ଚ୍ୟାନେଲ୍ଟିକୁ ଜମା ବି ଭୁଲିବେ ନାହିଁ, ଯେତେରୁ ଯେତେ ପାରିବେ ସବସ୍କ୍ରାଇବ୍ କରିନିଅନ୍ତୁ। ଓକେ, ସୋ ଦେଖିବା ଆଜିର ସବୁଠୁ ବଡ଼ ନ୍ୟୁଜ୍ କ'ଣ ଆସୁଛି। ପ୍ରଥମ ଖବର ଦେଖୁଛନ୍ତି ଆପଣଙ୍କ ସାମ୍ନାରେ ଦେଇଛି କ'ଣ ନା, ସ୍କୁଲ ଖୋଲିବା ପରେ 40 ଦିନିଆ ସଚେତନତା କାର୍ଯ୍ୟକ୍ରମ। ସ୍କୁଲ ଖୋଲିବା ପରେ 40 ଦିନିଆ ସଚେତନତା କାର୍ଯ୍ୟକ୍ରମ କ'ଣ ରହୁଛି କାର୍ଯ୍ୟକ୍ରମ ନା, ଦୀର୍ଘଦିନ ବ୍ୟବଧାନ ପରେ ଯେତେବେଳେ ସ୍କୁଲ ଖୋଲିବାକୁ ଯାଉଛି ନା, ତ ସେଥିପାଇଁ ଷଷ୍ଠ ସପ୍ତମ ଶ୍ରେଣୀ ପିଲା ସ୍କୁଲ ଯିବେ। ଓକେ, ତ ରାଜ୍ୟସାରା ବୁଲିବ ଆପଣଙ୍କର ସଚେତନତା ରଥ, ବସିବ ଶିଶୁ ବିଧାନସଭା, ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ପ୍ରସ୍ତୁତି, ବୁଝିଲେ ନା। ଇଏ ଥିଲା ଆପଣମାନଙ୍କର ଗୋଟେ ବହୁତ ଗ୍ରେଟେଷ୍ଟ ନ୍ୟୁଜ୍। ତ ପିଲାମାନେ ଯେତେବେଳେ ସ୍କୁଲ ଯିବେ, ତାଙ୍କ ପାଇଁ ଗୋଟେ 40 ଦିନିଆ ସଚେତନତା କାର୍ଯ୍ୟକ୍ରମ କରାଯାଇଛି, ଆରମ୍ଭ କରାଯାଇଛି। ତ ସେଇ କାର୍ଯ୍ୟକ୍ରମ ଅନୁସାରେ ପିଲାମାନେ କେମିତି ସ୍କୁଲ ଯିବେ, କେଉଁ କେଉଁ କଟକଣା ମାନିବେ, ତ ପିଲାମାନଙ୍କର ଯେହେତୁ ଏବେ କୋଭିଡ଼ ଉପରେ ଚାଲିଛି କଟକଣା, ତ ତାକୁ ନେଇକି କେମିତି ସ୍କୁଲ ଖୋଲାଯିବ ତା ଉପରେ ଆସନ୍ତା 20 ତାରିଖରୁ 40 ଦିନ ଧରି ଏଭଳି ସଚେତନତା କାର୍ଯ୍ୟକ୍ରମ ଚାଲିବ। ତାହେଲେ ଦେଖନ୍ତୁ ଆପଣଙ୍କର ଯେଉଁ ଆସନ୍ତା 20 ତାରିଖ ରହୁଛି, ସେ 20 ତାରିଖରୁ ଆପଣଙ୍କର ସଚେତନତା କାର୍ଯ୍ୟକ୍ରମ ଚାଲିବ, ବୁଝୁଛନ୍ତି ନା, ଦେଖୁଛନ୍ତି ନା ନ୍ୟୁଜ୍ ଏଠି ଅଛି ଆପଣଙ୍କର 20 ତାରିଖରୁ ଆପଣଙ୍କ ସଚେତନତା ରଥ କ'ଣ ବା ସଚେତନତା କାର୍ଯ୍ୟକ୍ରମ ଚାଲିବ, ଯେଉଁଟାକି 40 ଦିନ ଚାଲିବ। ଏଭଳି ଗୋଟେ ରଥଟେ ଆମର ଟାଇପ୍ର, ଯେମିତି ରଥ କୁହନ୍ତି ସେଇ ଟାଇପ୍ର ରଥ ଗୋଟେ ବୁଲିବ। 19 ତାରିଖ ଦିନ ବିଧାନସଭା ପରିସରରେ ଶିଶୁ ବିଧାନସଭା ବସିବ, ତା'ର ଠିକ 20 ତାରିଖ ପୂର୍ବଦିନ ଯେଉଁଟା ଆପଣଙ୍କର ହେଉଛି କ'ଣ ନା, 19 ତାରିଖ ଦିନ କ'ଣ ନା, ବିଧାନସଭା ପରିସରରେ ଗୋଟେ ଶିଶୁ ବିଧାନସଭା ବସିବ। କେବଳ ବାଚସ୍ପତିଙ୍କ ଅନୁମତିକୁ ଅପେକ୍ଷା ରହିଛି ବୋଲି ସୂଚନା ଦେଇଛନ୍ତି OSCPCR ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ। ଆଚ୍ଛା, ଇଏ ରହୁଛି ଆପଣଙ୍କର ସବୁଠୁ ଗୋଟାଏ ବଡ଼ ନ୍ୟୁଜ୍। ତା ସହିତ ଆଉ ଆପଣଙ୍କର କ'ଣ ରହୁଛି ନା, ଏଇ ଯେଉଁ 40 ଦିନିଆ କାର୍ଯ୍ୟକ୍ରମରେ କ'ଣ କ'ଣ ସବୁ ହେବ, କ'ଣ ହେବ ନା, ଶିଶୁ ଶ୍ରମିକ, ଶିଶୁ ନିର୍ଯାତନା, ଭିକ୍ଷାବୃତ୍ତି, ଶିଶୁ ସୁରକ୍ଷା, ମାନସିକ ସ୍ୱାସ୍ଥ୍ୟ ଉପରେ ସଚେତନତା ସୃଷ୍ଟି କରାଯିବ। ଏଇ ଯେଉଁ ଜିନିଷଟା ମୁଁ କହିଲି, ୟାରି ଉପରେ ସଚେତନତାକୁ ସୃଷ୍ଟି କରାଯିବା ପାଇଁ ଏହାର ଲକ୍ଷ୍ୟ ରହୁଛି। ଓକେ, ତାପରେ ସ୍ୱତନ୍ତ୍ର ରଥ ରାଜ୍ୟ ପରିକ୍ରମା କରି ଏସବୁ ଉପରେ ସଚେତନତା ସୃଷ୍ଟି କରିବ। ଏହାଛଡ଼ା ବିଭିନ୍ନ ସମୟରେ ସଭା ସମିତି ଜରିଆରେ ଖୋଦ୍ ଅଧ୍ୟକ୍ଷା ଯୋଗଦେଇ ସଚେତନ କରିବେ। ଏହାଛଡ଼ା ପ୍ରଥମ ଥର ପାଇଁ 19 ତାରିଖରେ ଶିଶୁ ବିଧାନସଭା ବା ଚାଇଲ୍ଡ ଆସେମ୍ବ୍ଲି ବସିବ। ଶିଶୁଙ୍କ ସହ ଏଥିରେ ଶିଶୁ ଅଧିକାର ସହ ଜଡ଼ିତ ବିଭିନ୍ନ ବିଭାଗୀୟ ଅଧିକାରୀ ସାମିଲ ହେବେ। ତାହେଲେ ଦେଖନ୍ତୁ, ଇଏ ହେଉଛି ଆପଣଙ୍କ ଗୋଟେ 40 ଦିନିଆ ସଚେତନତା କାର୍ଯ୍ୟକ୍ରମ ଚାଲିବ, ଯେଉଁଟାକି ଆସନ୍ତା 20 ତାରିଖରୁ ହେବାକୁ ଯାଉଛି। ଇଏ ହେଲା ଆପଣଙ୍କର ମୁଖ୍ୟ ଖବର, ବୁଝିହେଲା, କାରଣ ଶିଶୁଙ୍କ ସୁରକ୍ଷା ପାଇଁ ଏଇଟା କରାଯାଉଛି। ଓକେ, ନେକ୍ସଟ ଦେଖିବା ପରବର୍ତ୍ତୀ ଖବର କ'ଣ ଆସୁଛି ଆପଣମାନଙ୍କ ପାଇଁ। ତ ଦେଖନ୍ତୁ, ତାପରେ ରହୁଛି ସବୁଠୁ ଏଇ ଖବର ବା ଏଇ ଘଣ୍ଟାର ସବୁଠୁ ବଡ଼ ଖବର ବା ମୁଖ୍ୟ ଖବର ରହୁଛି କ'ଣ, ଦେଖନ୍ତୁ, 8ରୁ 6ଷ୍ଠ ଓ 7ମ ଶ୍ରେଣୀ ପାଠପଢ଼ା, ତେଣେ ଆସନ୍ତା ଯେଉଁ 8 ତାରିଖ ରହୁଛି, ତ ସେ 8 ତାରିଖରୁ ଆପଣମାନଙ୍କର 6ଷ୍ଠ ଆଉ 7ମ ଶ୍ରେଣୀ ପାଠପଢ଼ା ପ୍ରାୟତଃ ଆରମ୍ଭ ହେବ, ବୁଝିହେଲା ନା। ତ ଦେଖିବା ମୁଖ୍ୟ ଖବର ଯେଉଁ ରହିଛି ହେଡ଼ଲାଇନ୍ ଭିତରେ କ'ଣ ରହୁଛି, ନିଶ୍ଚିତ ଭାବେ ଭିଡ଼ିଓଟିକୁ ଦେଖିବେ, ବୁଝିବେ ଏବଂ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।
ଆସନ୍ତା 8 ତାରିଖରୁ ରାଜ୍ୟରେ ଷଷ୍ଠ ଓ ସପ୍ତମ ଶ୍ରେଣୀ ଅଫ୍ଲାଇନ୍ ପାଠପଢ଼ା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ତାହେଲେ କ'ଣ ଦେଇଛି ନା, ଆସନ୍ତା 8 ତାରିଖରୁ ଆପଣମାନଙ୍କର କ'ଣ ହେବ ନା, ଷଷ୍ଠ ଆଉ ସପ୍ତମ ଶ୍ରେଣୀ ଅନଲାଇନ୍ ପାଠପଢ଼ା ଅଫ୍ଲାଇନ୍ ପାଠପଢ଼ା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ବୁଝିହେଲା ନା? ତ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯାଇନଥିବା ବେଳେ ରାଜ୍ୟର ସ୍କୁଲଗୁଡ଼ିକର ଭିତ୍ତିଭୂମି ଯାଞ୍ଚ ଚାଲିଛି ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ଦୀପାବଳି ପରେ ଷଷ୍ଠ ଓ ସପ୍ତମ ଶ୍ରେଣୀ କ୍ଲାସ୍ ପାଠପଢ଼ା ସମ୍ପର୍କରେ ନିଷ୍ପତ୍ତି ହେବ ବୋଲି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଥିଲେ। ତେବେ ଶ୍ରେଣୀ ପାଠପଢ଼ା ବିଳମ୍ବ ହୋଇଯାଇଥିବା ବେଳେ ଅଧିକ ବିଳମ୍ବ ନ କରି ଆସନ୍ତା ସୋମବାରଠାରୁ ଏହି ଦୁଇଟି ଶ୍ରେଣୀର ଅଫ୍ଲାଇନ୍ ପାଠପଢ଼ା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ତେବେ ଏ ସମ୍ପର୍କରେ ବିଭାଗ ପକ୍ଷରୁ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ସ୍ପଷ୍ଟ ଭାବେ ଦିଆଯାଇନାହିଁ। ତାହେଲେ ଆମର ବର୍ତ୍ତମାନ ସୁଦ୍ଧା ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଛି ଯେ ଆପଣଙ୍କର 8 ତାରିଖରୁ ଷଷ୍ଠ ସପ୍ତମ ଶ୍ରେଣୀ ଖୋଲିବ, କିନ୍ତୁ ନିର୍ଦ୍ଦିଷ୍ଟ ଭାବେ ଯେଉଁ ସୂଚନାଟା ଆମର ଦିଆଯାଇ ନାହିଁ ବା ଅଫିସିଆଲ ସୂଚନା ଦିଆଯାଇ ନାହିଁ। ତ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି ଯେ ଆସନ୍ତା ସପ୍ତାହରୁ ଷଷ୍ଠ ଓ ସପ୍ତମ କ୍ଲାସ୍ ପାଠପଢ଼ା ଆରମ୍ଭ ହେବ। ବିଭାଗ ପକ୍ଷରୁ 4 ତାରିଖ ଯଥା 8, 9, 10 ଓ 11 ଧାର୍ଯ୍ୟ କରାଯାଇଛି। 4 ତାରିଖ ଆପଣଙ୍କର ଅଛି, 8 ତାରିଖ, 9 ତାରିଖ, 10 ତାରିଖ କିମ୍ବା 11 ତାରିଖ। ଏହି 4 ତାରିଖ ମଧ୍ୟରୁ ଯେକୌଣସି ଗୋଟିଏ ତାରିଖ ଖୁବ୍ ଶୀଘ୍ର ଘୋଷଣା କରାଯିବ। ତାହେଲେ 8 ହେଉ କିମ୍ବା ଆପଣଙ୍କ 9 ହେଉ କିମ୍ବା 10 କିମ୍ବା 11, ଏହି 4 ଦିନରୁ ଯେକୌଣସି ଗୋଟାଏ ଦିନରେ ଆପଣଙ୍କର ସ୍କୁଲ ଖୋଲିବ, ନିଶ୍ଚିତ ଭାବେ ଖୋଲିବ। ଓକେ, ଏହି 4 ଦିନ ମଧ୍ୟରୁ ଦେଇଛି ଆପଣଙ୍କର। ଆଚ୍ଛା, ତେବେ ଏହି 2 ଶ୍ରେଣୀର ପାଠପଢ଼ା କ'ଣ ସମୟ ରହୁଛି? ପାଠପଢ଼ା ସମୟ ରହୁଛି, ଦେଖନ୍ତୁ ଆପଣଙ୍କର ସକାଳ 7:00 ରୁ 9:30 ପର୍ଯ୍ୟନ୍ତ ଚାଲିବ। ତାହେଲେ ଏହା ପୂର୍ବରୁ ଆମେ ଜାଣିଥିଲେ ଆମର ଯେଉଁ ଅଷ୍ଟମ ଶ୍ରେଣୀଟି ଖୋଲିଥିଲା, ଯେଉଁଟାକି ଆପଣମାନଙ୍କର ସକାଳ 9:00 ଆରମ୍ଭ ହୋଇ ଦିବା 12:30 ପର୍ଯ୍ୟନ୍ତ ଚାଲୁଥିଲା, କିନ୍ତୁ ଏବେ ଯେତେବେଳେ ଷଷ୍ଠ ଆଉ ସପ୍ତମ ଶ୍ରେଣୀ ଖୋଲିବ ସେଇଟା ଆପଣଙ୍କର ଚାଲିବ ସକାଳ 7:00 ରୁ 9:30 ପର୍ଯ୍ୟନ୍ତ। କେତେ ସମୟ ଚାଲିବ ଆପଣଙ୍କର? ସକାଳ 7:00 ରୁ 9:30 ପର୍ଯ୍ୟନ୍ତ ଆପଣଙ୍କର କ୍ଲାସ୍ ଚାଲିବ। ବୁଝିହେଲା ନା? ଆଚ୍ଛା, ସ୍କୁଲରେ ମଧ୍ୟାହ୍ନ ଭୋଜନ ଦିଆଯିବନି, ତାମାନେ ଯେଉଁ କରୋନା କଟକଣାକୁ ଦେଖି, କୋଭିଡ଼ କଟକଣାକୁ ଦେଖି ସ୍କୁଲରେ ମଧ୍ୟାହ୍ନ ଭୋଜନ ଦିଆଯିବ ନାହିଁ। ଟାଇମିଂ ଜାଣିଲେ ନା, 7:00 ରୁ 9:30 ପର୍ଯ୍ୟନ୍ତ ଆପଣଙ୍କର ହେଉଛି କ୍ଲାସ୍ ଟାଇମ୍। ଟାଇମିଂ ହେଉଛି ଆପଣଙ୍କର ସକାଳ 7:00 ରୁ 9:30 ହେଉଛି ଟାଇମିଂ, ସେହି ସମୟରେ ଆପଣଙ୍କର ପାଠଟା ପଢ଼ାଯିବ। କେତେ ନା, 7 ରୁ 9:30, ମାତ୍ର 2.5 ଘଣ୍ଟା ରହୁଛି ସମୟ, ସେଇ 2.5 ଘଣ୍ଟା ଭିତରେ ଆପଣଙ୍କର ପାଠ ପଢ଼ାଯିବ। କାହାକୁ? ଷଷ୍ଠ ଆଉ ସପ୍ତମ ଶ୍ରେଣୀର। ବୁଝିହେଲା ନା? ଆଚ୍ଛା, ମଧ୍ୟାହ୍ନ ଭୋଜନ ଦିଆଯିବନି। ତାପରେ କ'ଣ ଦେଖନ୍ତୁ, ପୂର୍ବପରି ସେମାନଙ୍କୁ ଶୁଖିଲା ରାସନ ପ୍ରଦାନ କରାଯିବ। ଆଗକୁ ଯେମିତି ଘର ଘର ବୁଲିକି ଆଣିକି ଆମର ଶୁଖିଲା ସାମଗ୍ରୀ, ଚାଉଳ ବା ପରିବା ବା ଯେମିତି ଯାହା ଦିଆଯାଉଥିଲା ସେହି ଟାଇପ୍ର ପୁଣି ଦିଆଯିବ। ବିଦ୍ୟାଳୟଗୁଡ଼ିକରେ ପିଲାଙ୍କ ପାଇଁ ସମସ୍ତ ପ୍ରକାରର ସୁବନ୍ଦୋବସ୍ତ କରିବା ଲାଗି ଉଭୟ ଗଣଶିକ୍ଷା ଏବଂ ପଞ୍ଚାୟତିରାଜ ବିଭାଗ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ମାଧ୍ୟମରେ ଅବଗତ କରାଇବେ। ବୈଠକ ମାଧ୍ୟମରେ ଜିଲ୍ଲା ସ୍ତରରେ ବିଭିନ୍ନ ବିଦ୍ୟାଳୟ ପରିଚାଳନା କମିଟି ଓ ଶିକ୍ଷକଙ୍କ ସହିତ ଆଲୋଚନା କରିବା, ବିଦ୍ୟାଳୟ ହତାଯାଇଥିବା ବିପଦ ସଂକୁଳ ସ୍କୁଲ ଘର ଚିହ୍ନଟ କରି ମରାମତି, ଶୌଚାଳୟର ପରିଷ୍କାର ପରିଚ୍ଛନ୍ନତା, ପାନୀୟ ଜଳ ଓ ବିଜୁଳିର ସୁବ୍ୟବସ୍ଥା ଆଦି କରାଇବା ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ମଧ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଶିକ୍ଷାନୁଷ୍ଠାନଗୁଡ଼ିକରେ କରୋନା ମାର୍ଗଦର୍ଶିକାର ଅନୁପାଳନ ପାଇଁ ଜିଲ୍ଲାପାଳମାନେ ମଧ୍ୟ ଶିକ୍ଷାନୁଷ୍ଠାନ କର୍ମଚାରୀଙ୍କ ସହିତ ଆଲୋଚନା କରିବେ। ଶିକ୍ଷାନୁଷ୍ଠାନଗୁଡ଼ିକୁ ଭଲ ଭାବରେ ସାନିଟାଇଜ୍ କରିବା, ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ଥର୍ମାଲ୍ ସ୍କାନିଂ ହେବ, ମାସ୍କ ପରିଧାନ ଆଦି ଦିଗରେ ମଧ୍ୟ ନିୟମ କଠୋର ହେବ। ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ପ୍ରକଳ୍ପ ସଂଯୋଜକ, ଗୋଷ୍ଠୀ ଶିକ୍ଷା ଅଧିକାରୀ, BRCC, CRCC ପ୍ରମୁଖ ଦ୍ୱାରା ଏହି କାର୍ଯ୍ୟ ତ୍ୱରାନ୍ୱିତ ହେବ। ତାମାନେ ଏହି କାର୍ଯ୍ୟରେ ସମସ୍ତେ ପ୍ରାୟ ଅଂଶୀଦାର ରହିବେ, ଶିକ୍ଷକଙ୍କ ପାଖରୁ ଆରମ୍ଭ କରି BRCC, CRCC, ତ ଆପଣଙ୍କର ଗୋଷ୍ଠୀ ଶିକ୍ଷା ଅଧିକାରୀ, ସମସ୍ତେ ପ୍ରାୟ ଏଥିରେ ସତର୍କତା ରହିବା ନିହାତି ଜରୁରୀ। ଓକେ, ତ ଇଏ ଥିଲା ଆପଣଙ୍କ ସେକେଣ୍ଡ ନ୍ୟୁଜ୍। ତାପରେ ଦେଖିବା ପରବର୍ତ୍ତୀ ଖବର କ'ଣ ଆସୁଛି ଆପଣମାନଙ୍କ ପାଇଁ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କ'ଣ କହିଛନ୍ତି ଦେଖିବା ଯେ, ଏଠି ତ ଗଲା ଆମର ଗଣଶିକ୍ଷା ବିଭାଗ ତରଫରୁ ଏ ଜିନିଷ କୁହାଯାଇଛି, କିନ୍ତୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ଆମର କ'ଣ, ଯେ ସବୁ ନିୟମ ମାନି ସ୍କୁଲ ଖୋଲାଯାଇପାରେ,
ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ଯେ ଯେତିକି ନିୟମ ଅଛି ସବୁ ନିୟମ ମାନିକି ଆମର ସ୍କୁଲ ଖୋଲାଯାଇପାରେ। ରାଜ୍ୟରେ କରୋନା ସଂକ୍ରମଣ କମି ଆସିଛି, ଯାହା ରାଜ୍ୟବାସୀଙ୍କ ପାଇଁ ଆଶ୍ୱସ୍ତିର ବିଷୟ। ଯେହେତୁ ଅନ୍ୟ ଦେଶଗୁଡ଼ିକରେ ପୁଣି ଥରେ କରୋନା ସଂକ୍ରମଣ ବୃଦ୍ଧି ପାଇବା ବିଶେଷଜ୍ଞମାନଙ୍କ ଚିନ୍ତା ବଢ଼ାଇଛି। ଏଭଳି ସ୍ଥିତିରେ ସ୍କୁଲ ଖୋଲିବାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ଶିଶୁମାନଙ୍କ ରୋଗ ପ୍ରତିରୋଧକ ଶକ୍ତି ଅଧିକ, ତେଣୁ ସବୁ ନିୟମକୁ ମାନି ସ୍କୁଲ ଖୋଲିବାରେ କୌଣସି ସମସ୍ୟା ନାହିଁ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶକ ଡକ୍ଟର ବିଜୟ ମହାପାତ୍ର କହିଛନ୍ତି। ଏହି କଥା ନେଇକି ପିଲାମାନଙ୍କ ପାଇଁ ତ ଏମିତି ଯଦି ଅଭିଭାବକମାନେ ଦାୟିତ୍ୱବାନ ହେବେ ଆଉ ପିଲାମାନେ ସଚେତନ ରହିବେ, ତାପରେ ଯାଇକି ବିଦ୍ୟାଳୟ ଖୋଲାଯାଇପାରେ ଆଉ ଟିକାକରଣ ବି ଜୋରଦାର ଚାଲିବ। ଟିକାକରଣ ଆସିଯିବା ପରେ ଆସିଗଲେ ଜୋରଦାର କ'ଣ ଆପଣମାନଙ୍କର ଚାଲିବ, ଯେଉଁଟା ଦେଖନ୍ତୁ ଆପଣଙ୍କର ଚାଲିଯିବ କ'ଣ ଟିକାକରଣ ଚାଲିବ। ତେଣୁ ବହୁତ ଜଲ୍ଦି ସ୍କୁଲ ଖୋଲିବା ପାଇଁ ନିଶ୍ଚିତ ଭାବେ ମାର୍ଗଦର୍ଶିକା ଆସିଯିବ। ଅପେକ୍ଷା କରନ୍ତୁ, ଆଉ ବାଷ୍ଟ ଗୋଟେ ଦୁଇ ଦିନ ଆପଣ ନିଶ୍ଚିତ ଭାବେ ମୁଁ ନେଇ ଆସିବି ଆଉ ଗୋଟାଏ ଭିଡ଼ିଓ ଯେଉଁଠିକି କ'ଣ ରହୁଛି ଷଷ୍ଠ ସପ୍ତମ ପାଇଁ ମାର୍ଗଦର୍ଶିକା, ନିଶ୍ଚିତ ଭାବେ ଆପଣ ଜାଣିପାରିବେ। ଓକେ, ଇଏ ଥିଲା ଆମର ଗୋଟେ ବହୁତ ବଡ଼ ଖବର। ତାପରେ ଦେଖିବା ପରବର୍ତ୍ତୀ ଖବର କ'ଣ ଆସୁଛି ଆପଣମାନଙ୍କ ପାଇଁ। ତ ଦେଖିବା ପରବର୍ତ୍ତୀ ଖବର, ନବୋଦୟ ବିଦ୍ୟାଳୟ ସମିତି ତରଫରୁ ଶିକ୍ଷା ମନ୍ତ୍ରାଳୟ ଅଧୀନସ୍ଥ ଏକ ସ୍ୱୟଂଶାସିତ ସଂସ୍ଥା ବିଦ୍ୟାଳୟ ଶିକ୍ଷା ଓ ସାକ୍ଷରତା ବିଭାଗ ଭାରତ ସରକାର ତରଫରୁ ଗୋଟେ ଲେଖନ୍ତୁ ଆପଣଙ୍କର ପ୍ରବେଶ ବିଜ୍ଞପ୍ତି ଆସିଛି କ'ଣ ନା, ଏତଦ୍ୱାରା ସମସ୍ତ ପାଠକବୃନ୍ଦ, ଆଶାୟୀ ପ୍ରାର୍ଥୀ ଏବଂ ଅଭିଭାବକମାନଙ୍କୁ ଅବଗତ କରାଯାଉଛି ଯେ ଜବାହର ନବୋଦୟ ବିଦ୍ୟାଳୟମାନଙ୍କରେ 2022-23 ଶିକ୍ଷାବର୍ଷ ନିମନ୍ତେ ନବମ ଶ୍ରେଣୀରେ ପାର୍ଶ୍ୱ ପ୍ରଚୟନ ପରୀକ୍ଷା ମାଧ୍ୟମରେ ପ୍ରବେଶ ପାଇଁ ଅନଲାଇନ୍ ଦରଖାସ୍ତର ଅନ୍ତିମ ତିଥି ପ୍ରଶାସନିକ କାରଣ ହେତୁ 15 ନଭେମ୍ବର 2021 ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଅଛି। ତେଣୁ ଆପଣମାନଙ୍କର ଯେଉଁ ଦେଖନ୍ତୁ ଯେଉଁ ପାଠକବୃନ୍ଦ ହେଉ ବା ଆଶାୟୀ ପ୍ରାର୍ଥୀ ହୁଅନ୍ତୁ ବା ଅଭିଭାବକ ହୁଅନ୍ତୁ, ସେମାନଙ୍କ ପାଇଁ ରହୁଛି ଖବର କ'ଣ ନା, ଯେଉଁ ଜବାହର ନବୋଦୟ ବିଦ୍ୟାଳୟ ରହିଛି ଆମର 2022-23 ନବମ ଶ୍ରେଣୀ ପାଇଁ ଯେଉଁ ଲାଟେରାଲ୍ ଏଣ୍ଟ୍ରି ରହୁଥିଲା ବା ଆପଣଙ୍କର ଯେଉଁ ଚୟନ ପରୀକ୍ଷା ରହୁଥିଲା, ତ ତା ପାଇଁ ଯେଉଁ ପ୍ରବେଶ ଅନଲାଇନ୍ ମାଧ୍ୟମରେ ଆବେଦନ କରାଯାଉଥିଲା ତା'ର ଅନ୍ତିମ ତିଥି କିଛି ପ୍ରଶାସନିକ କାରଣ ଯୋଗୁଁ ତାହାକୁ ଆପଣଙ୍କର 15 ନଭେମ୍ବର 2021 ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ଯେଉଁଟାକି ଆପଣ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଥିଲା ଲାଷ୍ଟ ଡେଟ୍, ତାକୁ ଘୁଞ୍ଚାଇକି କରିଦିଆଯାଇଛି 30 ଅକ୍ଟୋବର ଥିଲା, ଯେଉଁଟାକି ଘୁଞ୍ଚାଇକି ଆପଣଙ୍କର ଦିଆଯାଇଛି 15 ନଭେମ୍ବର ପର୍ଯ୍ୟନ୍ତ। ଦେଖିଲେ ନା କେତେ ବଡ଼ ଗୁଡ୍ ନ୍ୟୁଜ୍ଟି ଆସିଛି, ଯେଉଁମାନେ ନବୋଦୟ ବିଦ୍ୟାଳୟ ଆପ୍ଲାଏ କରିବାକୁ ଚାହୁଁଥିଲେ ଯଥାଶୀଘ୍ର ଆପ୍ଲାଏ କରିନିଅନ୍ତୁ। ପ୍ରାର୍ଥୀମାନେ ନିଃଶୁଳ୍କ ତାଙ୍କ ଯେଉଁ ୱେବସାଇଟ୍ ଦେଖନ୍ତୁ ରହିଛି ଯେଉଁଟା ଆପଣଙ୍କର www.nabodaya.gov.in କିମ୍ବା www.nvs.admission.class9.in ମାଧ୍ୟମରେ ଅନଲାଇନ୍ ଆବେଦନ କରିପାରିବେ। ନିଃଶୁଳ୍କରେ, କୌଣସି ଶୁଳ୍କ ଆପଣଙ୍କୁ ଲାଗିବ ନାହିଁ, ସେ ୱେବସାଇଟ୍କୁ ଯାଇକି ଆପଣ ଆରାମସେ ଆପ୍ଲାଏ କରିପାରିବେ। ମନେ ରଖିବେ ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 15 ନଭେମ୍ବର 2021। ଏଇଟା ଦେଖନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ଟେ, ମନେ ରଖିବେ 15 ନଭେମ୍ବର 2021 ହେଉଛି ଲାଷ୍ଟ ଡେଟ୍। ଓକେ, ନେକ୍ସଟ ଦେଖିବା ପରବର୍ତ୍ତୀ ଖବର କ'ଣ ଆସୁଛି। କରୋନାରେ ବିଗିଡ଼ିଛି ସହରାଞ୍ଚଳ ପିଲାଙ୍କ ପାଠପଢ଼ା। ଯେଉଁ କରୋନା ଯାଇଛି ସେ କରୋନାରେ ଆମର ସହରାଞ୍ଚଳ ପିଲାଙ୍କର ପାଠପଢ଼ା କେତେ ବିଗିଡ଼ିଛି ବା କେତେ ମାତ୍ରାରେ ବିଗିଡ଼ିଛି, କେତେ ପିଲା ପାଠ ପଢ଼ୁଛନ୍ତି, କେତେ ପିଲାଙ୍କ ପାଖରେ ଶିକ୍ଷା ପହଞ୍ଚି ପାରିଛି, ତାରି ଉପରେ ନେଇ ଗୋଟେ ସର୍ଭେ କରାଯାଇଥିଲା। ତ ସେ ସର୍ଭେ ଅନୁସାରେ ଦେଖନ୍ତୁ ଆପଣମାନଙ୍କ ପାଖରେ ନ୍ୟୁଜ୍ ଅଛି ପହଞ୍ଚି ଯାଇଛି। ବାଧ୍ୟତାମୂଳକ ଶିକ୍ଷାରୁ 57% ବଞ୍ଚିତ। ଆପଣଙ୍କର ଯେଉଁ ବାଧ୍ୟତାମୂଳକ ଶିକ୍ଷା ରହୁଛି ସେଥିରୁ କ'ଣ ହେଉଛି ନା 57% ଶିକ୍ଷକ ବଞ୍ଚିତ ରହୁଛନ୍ତି। 57% ଆପଣଙ୍କର ଶିକ୍ଷାରୁ ବଞ୍ଚିତ ରହିଛନ୍ତି ପିଲା ପାଠପଢ଼ା ରହିଛି। ତ କରୋନା ବଦଳାଇ ଦେଇଛି ପିଲାଙ୍କ ପାଠପଢ଼ା, କେବଳ ଗ୍ରାମାଞ୍ଚଳ ଉପାନ୍ତ କିମ୍ବା ପଛୁଆଞ୍ଚଳର ପିଲା ପ୍ରଭାବିତ ହୋଇଛନ୍ତି ତାହା ନୁହେଁ। ଆମେ ଭାବୁଛନ୍ତି ଯେଉଁଠି ଗ୍ରାମାଞ୍ଚଳ, ଯେଉଁଠି ଉପାନ୍ତିତ ଅଞ୍ଚଳ ବା ଯେଉଁଠି ନେଟୱାର୍କ ନାହିଁ ବା ଯେଉଁଠି ମୋବାଇଲ ବ୍ୟବହାର ନାହିଁ ସେମାନେ ପାଠପଢ଼ାରେ ଅବହେଳିତ ହୋଇଛନ୍ତି, ତାହା ନୁହେଁ। ଗ୍ରାମାଞ୍ଚଳର 57% ପିଲା ବଞ୍ଚିତ, ଆମେ ସହରାଞ୍ଚଳର 57% ପିଲା ହେଉଛନ୍ତି ବଞ୍ଚିତ। ତାହେଲେ ଭାବନ୍ତୁ ଯଦି ସହରାଞ୍ଚଳରେ 57% ପିଲା ବଞ୍ଚିତ, ତାହେଲେ ଗ୍ରାମାଞ୍ଚଳରେ କେତେ ପିଲା ବଞ୍ଚିତ ହୋଇଥିବେ, କାହିଁକି ବଞ୍ଚିତ, ଦେଖନ୍ତୁ କ'ଣ ରହୁଛି ତା କାରଣ। କରୋନା ସମୟରେ ଭୁବନେଶ୍ୱର, କଟକ, ପୁରୀ, ବ୍ରହ୍ମପୁର, ରାଉରକେଲା ପରି ସହରର 6-14 ବର୍ଷ ବୟସର 57% ଛାତ୍ରଛାତ୍ରୀ ମାଗଣା ତଥା ବାଧ୍ୟତାମୂଳକ ଶିକ୍ଷା ପାଇବାରୁ ବଞ୍ଚିତ ହୋଇଛନ୍ତି। 17% ଛାତ୍ରଛାତ୍ରୀ ଅସୁରକ୍ଷିତ ସ୍ଥାନରେ ଏକାକୀ ରହୁଛନ୍ତି ଏବଂ ବିଭିନ୍ନ ପ୍ରକାର ଶୋଷଣର ଶିକାର ହେଉଛନ୍ତି।
ସେମାନଙ୍କ ମଧ୍ୟରୁ କେତେକ ଅନ୍ୟ ରାଜ୍ୟକୁ ପଳାଇଛନ୍ତି। ୟୁନିସେଫ, ସେଭ୍ ଦି ଚିଲଡ୍ରେନ୍ ଓ ଚାଇଲ୍ଡ ଲାଇନ୍ ସହଯୋଗରେ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ପକ୍ଷରୁ କରାଯାଇଥିବା ସର୍ଭେରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ତ ମୁଖ୍ୟ ଦେଖନ୍ତୁ ରହୁଛି କ'ଣ ଆପଣଙ୍କର, 66% ରାସ୍ତା ପାର୍ଶ୍ୱ ପିଲାଙ୍କ ରାସନ କାର୍ଡ଼ ନାହିଁ, ସହରରେ ଅସୁରକ୍ଷିତ ମଣୁଛନ୍ତି 18% ଛାତ୍ରଛାତ୍ରୀ। ତ ଇଏ ରହୁଛି ଆମର ଶିକ୍ଷା ବା ଆମର ଯେଉଁ ରହୁଛି ରାଜ୍ୟର ଶିକ୍ଷାର ପରିସ୍ଥିତି, ଇଏ ରହୁଛି ତା'ର ଦେଖନ୍ତୁ ବା ଦୃଶ୍ୟପଟ ବା ଜ୍ୱଳନ୍ତ ଚିତ୍ର କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଓକେ, ତ ପ୍ରାୟ ପୁରା ନ୍ୟୁଜ୍ଟି ଅଛି, ଆପଣମାନେ ଚାହିଁଲେ ତାକୁ ପଢ଼ିକି ଭିଡ଼ିଓକୁ ପଜ୍ କରିକି ପଢ଼ିପାରିବେ। ଆଚ୍ଛା, ନେକ୍ସଟ ଦେଖିବା ପରବର୍ତ୍ତୀ ଖବର କ'ଣ ଆସୁଛି ଆପଣମାନଙ୍କ ପାଇଁ। ଦେଖନ୍ତୁ ଆପଣମାନଙ୍କ ପାଇଁ ରହିଛି ଶେଷ ଖବର, ଯେଉଁଟାକି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ରହୁଛି। ଏଟା ରହୁଛି କାହା ପାଇଁ ନା କ୍ଲାସ୍ 9 ପିଲାଙ୍କ ପାଇଁ ରହୁଛି, ଯେଉଁଟାକି ସମେଟିଭ୍ ଆସେସମେଣ୍ଟ ଫର୍ କ୍ଲାସ୍ 9। ତାଙ୍କମାନଙ୍କ ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ତରଫରୁ ଗୋଟେ ବିଜ୍ଞପ୍ତି ଆସିଛି, ଯାହା ମାଧ୍ୟମରେ ତାଙ୍କର କ'ଣ ହେଉଛି ନା ଯେଉଁ ପରୀକ୍ଷାଟି ହେବ ତା'ର ପ୍ରୋଗ୍ରାମ୍ଟି ଏଠି ଦେଇଛି। ତ ଦେଖନ୍ତୁ ପ୍ରୋଗ୍ରାମ୍ ଦେଇଛି କ'ଣ ନା, ଅବଗତି ନିମନ୍ତେ ଜଣାଇଯାଉଛି ଯେ ଯେଉଁ ସ୍କୁଲର ପ୍ରଧାନ ଶିକ୍ଷକ ହୁଅନ୍ତୁ ବା ଶିକ୍ଷୟତ୍ରୀ, ପରୀକ୍ଷାର୍ଥୀ, ଅଭିଭାବକ ସମସ୍ତେ ଜାଣିବା ଦରକାର, ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷାର କାର୍ଯ୍ୟସୂଚୀ ଅନିବାର୍ଯ୍ୟ କାରଣବଶତଃ ପରିବର୍ତ୍ତନ କରାଯାଇ ନିମ୍ନ କାର୍ଯ୍ୟସୂଚୀ ଅନୁସାରେ ଅନୁଷ୍ଠିତ ହେବ। ଯେଉଁ ସମେଟିଭ୍ ଆସେସମେଣ୍ଟ 1 ହୋଇଥିଲା ସେଟା ପରିବର୍ତ୍ତନ କରାଯାଇଛି, ଡେଟ୍ ଆଗରୁ ଫାଇନାଲ୍ ହୋଇଥିଲା କିନ୍ତୁ କିଛି ତ୍ରୁଟି ଯୋଗୁଁ ବା କାରଣ ଯୋଗୁଁ ସେଟା ପୁଣି ଆପଣଙ୍କର ଫର୍ଦର ଡେଟ୍କୁ ଆନାଉନ୍ସ କରାଯାଇଛି, ଯେଉଁଟାକି ପରିବର୍ତ୍ତନ କରାଯାଇଛି। ଦେଖନ୍ତୁ କ'ଣ ରହୁଛି ଡେଟ୍ ଆପଣଙ୍କର, ପ୍ରଥମ ରହୁଛି 26/11/2021, ତା'ମାନେ 26 ରହୁଛି ଆପଣଙ୍କର ପରୀକ୍ଷା, ଯେଉଁଟାକି ଶୁକ୍ରବାର ଦିନ ଆପଣଙ୍କ ଫାଷ୍ଟ ସେଟିଂ ରହୁଛି 9:00-10:00, 9 AM-10 AM। ଓକେ, ତ ସେଦିନ ଆପଣଙ୍କର କ'ଣ ରହୁଛି ଦେଖନ୍ତୁ, ପ୍ରୋଗ୍ରାମ୍ ରହୁଛି ଆପଣଙ୍କ ଦ୍ୱିତୀୟ ଭାଷା ସେକେଣ୍ଡ ଲାଙ୍ଗୁଏଜ୍, ଆପଣଙ୍କର ସେକେଣ୍ଡ ଲାଙ୍ଗୁଏଜ୍ ଯାହା ହେଇଥିବ ଆପଣ ସେଇଟା ନେଇପାରିବେ, ଇଂରାଜୀ ହେଇପାରେ, ହିନ୍ଦୀ ହେଇପାରେ ବା ଆପଣଙ୍କ SEP ଯେଉଁଟା ପରିବେଶ ଜନସଂଖ୍ୟା ଶିକ୍ଷା ସେଇଟା ବି ନେଇପାରନ୍ତି, କେବଳ ମୁକବଧ୍ୟ ପରୀକ୍ଷାର୍ଥୀଙ୍କ ପାଇଁ ସେଇଟା, ଆଉ ଏନ୍ଭାରନମେଣ୍ଟ ଆଣ୍ଡ ପପୁଲେସନ୍ ଏଜୁକେସନ୍ ଯାକି ଓନ୍ଲି ଫର୍ ହିୟରିଂ ଇମ୍ପାୟାର୍ଡ କ୍ୟାଣ୍ଡିଡେଟ୍ସ। ଓକେ, ତାହେଲେ ଆପଣଙ୍କର ରହୁଛି ସେଦିନ କ'ଣ, ସେକେଣ୍ଡ ଲାଙ୍ଗୁଏଜ୍ ରହିଲା ଆପଣଙ୍କର 26। ସେକେଣ୍ଡ ସିଟିଂ ଆପଣଙ୍କର ରହୁଛି କ'ଣ, ଫାର୍ଷ୍ଟ ସିଟିଂ ଗଲା, ସେକେଣ୍ଡ ସିଟିଂ ହେଉଛି ଆପଣଙ୍କର 11:00-12:00 SSC ବା ସାମାଜିକ ବିଜ୍ଞାନ ବା ସୋସିଆଲ୍ ସାଇନ୍ସ ଆପଣଙ୍କର ରହୁଛି ସେକେଣ୍ଡ ସିଟିଂରେ। ତା'ପରେ ଦେଖିବା 27 ଆପଣଙ୍କର ରହୁଛି ଫାର୍ଷ୍ଟ ସିଟିଂ, ସଟରଡ଼େ 9 AM-10 AM ରହୁଛି ଆପଣଙ୍କର ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ, କାହାର ବାଙ୍ଗଳା ହୋଇପାରେ, ଯାହାର ହିନ୍ଦୀ ଥିବ, କାହାର ଉର୍ଦ୍ଦୁ, କାହାର ତେଲୁଗୁ, ଓକେ ଆଚ୍ଛା, ବା ଅଲ୍ଟରନେଟିଭ୍ ଇଂଲିଶ କାର୍ ବି ଥାଇପାରେ। ସେଇ 27/11/2021 ଆପଣଙ୍କର ସେକେଣ୍ଡ ସିଟିଂ ରହୁଛି କ'ଣ ନା, 11:00-12:00 ଆପଣଙ୍କର ହେଉଛି ଗଣିତ ମ୍ୟାଥମେଟିକ୍ସ। ଓକେ, ନେକ୍ସଟ ରହୁଛି ଆପଣଙ୍କର 29/29/2021 ସୋମବାର ଦିନ, ତ ଆପଣଙ୍କର ରହୁଛି ଫାର୍ଷ୍ଟ ସିଟିଂ 9:00-10:00 ରହୁଛି ଆପଣଙ୍କର ତୃତୀୟ ଭାଷା ଥାର୍ ଲାଙ୍ଗୁଏଜ୍, ଆପଣଙ୍କର ଥାର୍ ଲାଙ୍ଗୁଏଜ୍ ଓଡ଼ିଆ ହୋଇପାରେ, ହିନ୍ଦୀ ହୋଇପାରେ, ସାଂସ୍କ୍ରିତ ବି ହୋଇପାରେ। ଓକେ, ତ ତା ସହିତ ରହୁଛି ଆପଣଙ୍କର ଫାର୍ଷ୍ଟ ସିଟିଂ 9:00-9:30 ଯେଉଁଟା ରହୁଛି ଆପଣଙ୍କର, ସେଠି କ'ଣ ରହୁଛି ଦେଖନ୍ତୁ, TLV ବା ଥିଓରି ଯେଉଁଟା, ଆଣ୍ଡ IT, RT, TH, AG, MS, PL, BW, H, N, and EH ଥିଓରି ଯେଉଁଟା, ତ ଇଏ ରହୁଛି ଆପଣମାନଙ୍କର ମନ୍ଡେ 29/11 ଫାର୍ଷ୍ଟ ସିଟିଂ। ସେକେଣ୍ଡ ସିଟିଂ ହେଉଛି ଆପଣଙ୍କର କ'ଣ ନା, ଯେଉଁଦିନ ସେକେଣ୍ଡ ସିଟିଂ ରହୁଛି 11:00-12:00 GSC ବା ବିଜ୍ଞାନ ବା ସାଇନ୍ସ। ତ ଇଏ ଥିଲା ଆପଣମାନଙ୍କର ପ୍ରୋଗ୍ରାମ୍ ସମିଟିଭ୍ 1 ପାଇଁ, କ୍ଲାସ୍ 9 ପାଇଁ ଆପଣଙ୍କର ଥିଲା ପ୍ରୋଗ୍ରାମ୍। ତା ସହିତ ଦେଖନ୍ତୁ ତଳେ କେତେଟା ଦେଇଛି ଜିନିଷ ଦେଇଛି, TLV ଓ ଭୋକେସନାଲ୍ ଟ୍ରେଡ୍ ଗୁଡ଼ିକର ପ୍ରାକ୍ଟିକାଲ୍ ପରୀକ୍ଷା ନିଜ ନିଜ ବିଦ୍ୟାଳୟରେ 12/11/2021 ଠାରୁ 22/11/2021 ମଧ୍ୟରେ ଅନୁଷ୍ଠିତ ହେବ। ତା'ମାନେ ଯେଉଁ ପ୍ରାକ୍ଟିକାଲ୍ ରହୁଛି ଯେଉଁ IT ପିଲାମାନଙ୍କର ବା ଭୋକେସନାଲ୍ ଟ୍ରେଡ୍ର, ତାଙ୍କର ସେ ବିଦ୍ୟାଳୟରେ ହିଁ ଏଇ ଡେଟ୍ ଭିତରେ ହେବ। ନେକ୍ସଟ ରହୁଛି କ'ଣ, TLV ଓ ଭୋକେସନାଲ୍ ଟ୍ରେଡ୍ ଗୁଡ଼ିକର ପ୍ରାକ୍ଟିକାଲ୍ ପରୀକ୍ଷା ଯଥାକ୍ରମେ 30 ଓ 20 ମାର୍କରୁ କରାଯାଇ ନିଜ ବିଦ୍ୟାଳୟରେ ମୂଲ୍ୟାୟନ କରାଯିବ, 30 ଓ 20 ମାର୍କର କରାଯାଇକି ବିଦ୍ୟାଳୟ ମୂଲ୍ୟାୟନ କରାଯିବ, ବୁଝିଲେ ନା। ତ ଇଏ ଥିଲା ଆପଣଙ୍କର ବହୁତ ଗୋଟାଏ ଗ୍ରେଟେଷ୍ଟ ନ୍ୟୁଜ୍, ଯେଉଁଟାକି ସମେଟିଭ୍ ଆସେସମେଣ୍ଟ ପାଇଁ ଆପଣଙ୍କର ଯେଉଁ ଟାଇମ୍ ଟେବୁଲ୍ ଆସିଯାଇଥିଲା। ସୋ ଭିୱର୍ସ ବା ପିଲାମାନେ, ବନ୍ଧୁଗଣ, ଆପଣଙ୍କୁ ଆଶା କରୁଛି ନିଶ୍ଚିତ ଭାବେ ଭିଡ଼ିଓଟି ଭଲ ଲାଗିଥିବ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ,
ଦେଖିଲେ ଯଦି ଆପଣଙ୍କୁ ନିଶ୍ଚିତ ଭଲ ଲାଗୁଛି ହୃଦୟରେ ଗୋଟେ ଗୋଟେ ଲାଇକ୍ କରିବେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ ଏଭଳି ଗ୍ରେଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଦେଖୁଥାନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଭୁଲିବେନି ସେଇ ଗୋଟିଏ ଚ୍ୟାନେଲ ସମସ୍ତଙ୍କ ମୁହଁରେ ଯାହା ନାଁ ହେଉଛି ଆପଣଙ୍କର ଏସ୍କେବି ଏଜୁକେସନ୍ ଓଡ଼ିଆ ଏସ୍କେବି ଏଜୁକେସନ୍ ଓଡ଼ିଆ ମନେ ରଖିବେ ଓକେ ବନ୍ଧୁଗଣ ଥ୍ୟାଙ୍କ ୟୁ ସୋ ମଚ୍